ଉପଲକ୍ଷେ ଜଗନ୍ନାଥପୁର ଛକଠାରେ କାଉଡ଼ିଆଙ୍କ ଭିଡ଼ ଲାଗି ରହିଥିବା ହେତୁ ଏହି ଅଞ୍ଚଳର କିଛି ଦୋକାନ ମାଲିକ ଏବଂ ସ୍ଥାନୀୟ କିଛି ଭଦ୍ର ବ୍ୟକ୍ତିଙ୍କ ଦ୍ୱାରା କାଉଡ଼ିଆମାନଙ୍କ ପାଇଁ ବିଶ୍ରାମ ନିମନ୍ତେ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଥିଲା। ଏଥିମଧ୍ୟରେ କାଉଡ଼ିଆମାନଙ୍କ ପାଇଁ ପାନୀୟ ଜଳ, ଚା ଏବଂ ଜଳଖିଆର ବ୍ୟବସ୍ଥା ବି କରାଯାଇଥିଲା। ଏଥିସହିତ ଆଖପାଖ ଅଞ୍ଚଳର କିଛି ଲୋକଙ୍କ ସାହାଯ୍ୟର ହାତ ବଢ଼ାଇଥିବାର ସୂଚନା ମିଳିଛି। ଏହାଦ୍ୱାରା ବହୁ କାଉଡ଼ିଆ ଭକ୍ତଙ୍କ ଜନସମାଗମ ଦେଖିବାକୁ ମିଳିଥିଲା। ଏଠାରେ କାଉଡ଼ିଆ ଭକ୍ତ କିଛି ସମୟ ବିଶ୍ରାମ ନେବା ପରେ ପ୍ରସାଦ ସେବନ କରିବା ସହ ଉକ୍ତ ଆୟୋଜନର କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଜଣାଇ ନିଜର ଲକ୍ଷ୍ୟସ୍ଥଳକୁ ବାହାରି ଯାଇଥାନ୍ତି। ଏହି ଆୟୋଜନରେ ସ୍ଥାନୀୟ ବ୍ୟବସାୟୀ ଏବଂ ଆର୍ ହରିବନ୍ଧୁ ରେଡ୍ଡି, ଏନ୍ ସୀମାଶ୍ରୀ ରେଡ୍ଡି, ବାପି ଚୌଧୁରୀ, କେ ରଘୁନାଥ ପାତ୍ର, ସୁଦାମ ପାଢ଼ୀ, ଜି କୁର୍ମୟା, ସୁଗ୍ରମ ସଂଗ୍ରାମ ମହାନ୍ତି, କୃଷ୍ଣଚନ୍ଦ୍ର ବିଶୋଇ, ରାକି ବାପୁଙ୍କ ସହ ସ୍ଥାନୀୟ ବହୁ ଯୁବକ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ଆୟୋଜନ କରିଥିଲେ।